ପୁରୀ ଜିଲ୍ଲା ପ୍ରଶାସନ ତରଫରୁ 6 ବର୍ଷ ପରେ ସରକାରୀ ଜମିକୁ ଉଚ୍ଛେଦ କରାଗଲା। 2019 ହୋଇଥିବା ଫନି ବାତ୍ୟାରେ ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତରେ ଥିବା ଆର୍ଆଇ ଅଫିସ୍ ଭାଙ୍ଗିଯିବା ପରେ ଏ ଜାଗାକୁ ଜବରଦଖଲ କରିବା ସହିତ ହୋଟେଲ ସମେତ ଅନେକ ଦୋକାନ କରି ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେଇଥିଲେ କିଛି ଅସାମାଜିକ ଲୋକେ। ଫଳରେ ଦୀର୍ଘ ଦିନ ହେବ ଆର୍ଆଇ ଅଫିସ ଯଶୁଆପୁର ପଞ୍ଚାୟତ ଅଫିସରେ ଭଡ଼ାରେ ଚାଲୁଥିଲା। ଅନେକ ଥର ଟେଣ୍ଡର ହୋଇଥିବା ବେଳେ ସରକାରୀ ଜାଗାରେ ହୋଇପାରୁନଥିଲା ଆର୍ଆଇ ଅଫିସ, ଯାହାଫଳରେ କି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ଟେଣ୍ଡର ମାଧ୍ୟମରେ କାମକୁ ଆରମ୍ଭ କରିବା ପାଇଁ ପ୍ରୟାସ କରୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ନୂତନ ଆର୍ଆଇ ଅଫିସକୁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ସରକାରୀ ଜାଗାକୁ ନିଜ ଅକ୍ତିଆର କରି ବିଭିନ୍ନ ହୋଟେଲ ସମେତ ଦୋକାନ ମଧ୍ୟ କରିଥିଲେ। ଫଳରେ ଆର୍ଆଇ ଅଫିସର ନିର୍ମାଣ ହୋଇପାରୁନଥିଲା। କିଛିଦିନ ତଳେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ନୂତନ ଆର୍ଆଇ ଅଫିସକୁ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆଜି ପିପିଲି ପୁଲିସ ପ୍ରଶାସନଙ୍କ ସମେତ 2 ସେକ୍ସନ ମହିଳା ଫୋର୍ସ, ପିପିଲି ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ, ପିପିଲି ତହସିଲଦାର, ଆଡିସନାଲ ତହସିଲଦାର ଓ ସାତଶଙ୍ଖ ଫାଣ୍ଡି ପୁଲିସଙ୍କ ମିଳିତ ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହାସହ ଆଗାମୀ ଦିନରେ ସରକାରୀ ଜମିକୁ ବେଆଇନ ଭାବେ କବ୍ଜା ରଖିଥିବା ଅଭିଯୋଗ ଆସିଲେ ସେଗୁଡ଼ିକୁ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ମଧ୍ୟ କହିଥିଲେ ତହସିଲଦାର। ଜିଲ୍ଲା ପରିଷଦ ସଭ୍ୟଙ୍କ ଅଭିଯୋଗକୁ ଜିଲ୍ଲାପାଳ ଗ୍ରହଣ କରିବା ସହିତ ଶୀଘ୍ର ପଦକ୍ଷେପ ନେଇଥିବାରୁ ଜିଲ୍ଲା ପରିଷଦ ସଭ୍ୟ ପୁରୀ ପ୍ରଶାସନକୁ ଧନ୍ୟବାଦ ଦେବା ସହ ଆଗାମୀ କିଛିଦିନ ମଧ୍ୟରେ ନୂତନ ଆର୍ଆଇ ଅଫିସ ନିର୍ମାଣ ହେଲେ ଜନସାଧାରଣଙ୍କ କାର୍ଯ୍ୟରେ ସୁବିଧା ହୋଇପାରିବ ବୋଲି କହିଥିଲେ। 120 ଆଉ 123 ଏଠାରେ ଆମର 9 ଜବରଦଖଲ ଥିଲା, ତ ସେ ଜବରଦଖଲ ଯେଉଁଟା ହେବ ମାନେ ଉଠା ହେବ ସେଥିରେ ଆମର ଆର୍ଆଇ ଅଫିସ ଏଇଟା କନଷ୍ଟ୍ରକ୍ସନ୍ ହେବ, ସେଥିପାଇଁ ଏଇଟା ଏନ୍ଫୋର୍ସମେଣ୍ଟରେ ବୁକ୍ ହେଲା। 2 ପୁଲିସ ସେକ୍ସନ୍, 2 ସେକ୍ସନ୍ ପୁଲିସ ଆମକୁ ରିକ୍ୱେଶନ୍ କରାହେଲା, ତାପରେ ଏଇଟା ଆଜି ଏନ୍ଫୋର୍ସମେଣ୍ଟ ଡିଭିଜନ୍ ଥିଲା। ପୂର୍ବରୁ ଆର୍ଆଇ ଅଫିସ ଥିଲା ବୋଲି ଜଣାପଡ଼ିଛି ଯେ ଫନି ପରେ ମଧ୍ୟ ଏଇଟାକୁ ଭଙ୍ଗାଯାଇଥିଲା, କାମ ହେଇନଥିଲା, ତେବେ ଏଇଟା ଜବରଦଖଲ କରାଯାଇଥିଲା କି? ହଁ, ଏଇଟା ଯେଉଁଟା ପୁରୁଣା ପୂର୍ବ ଆର୍ଆଇ ଅଫିସ ଥିଲା ସେଇଟା ଫନିରେ ଡ୍ୟାମେଜ୍ ହେଇଯାଇଥିଲା, ତାପରେ ଆମର ଆର୍ଆଇ ଅଫିସଟା ସେ ପଞ୍ଚାୟତ ଅଫିସରେ ଚାଲୁଥିଲା, ବର୍ତ୍ତମାନ ଏଇଟା ନୂଆ ଏଷ୍ଟିମେଟ୍ ଆସିଛି ଏଇଟା କନଷ୍ଟ୍ରକ୍ସନ୍ ହେବ, ସେଥିପାଇଁ ଯେଉଁମାନେ ଜବରଦଖଲ କରିଥିଲେ ତାଙ୍କୁ ଆମେ ଏନ୍ଫୋର୍ସମେଣ୍ଟ କେସ୍ ବୁକ୍ କରିକିରି ତାଙ୍କୁ ଆମେ ଜବରଦଖଲ ଉଚ୍ଛେଦ କରିଛୁ। ଆମର ଏଠାରେ ଅଛନ୍ତି ଆମର ଇନ୍ସପେକ୍ଟର ଅଫ୍ ପୁଲିସ ଦୀପକ ସାର୍ ଅଛନ୍ତି, ଆମର ନବକିଶୋର ପାତ୍ର ସାର୍ ଏଡିସନାଲ ତହସିଲ ଅଛନ୍ତି, ଆମର ଲକ୍ଷ୍ମୀ ବାବୁ ଅଛନ୍ତି ସୁପରଭାଇଜର, ଆମର ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏଇଟା ଆଜି ଆମେ ଏଭିଜନ ଉଚ୍ଛେଦ କରୁଛୁ। ସର୍ବପ୍ରଥମେ ଧନ୍ୟବାଦ ଦେବି ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ପିପିଲ ତହସିଲଦାରଙ୍କୁ ଏବଂ ପୋଲିସ ପ୍ରଶାସନ IIC ଆରମ୍ଭ କରି ସାତଶଙ୍ଖ ଫାଣ୍ଡି ଅଧିକାରୀ ପର୍ଯ୍ୟନ୍ତ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ପିପିଲି ଜନଶୁଣାଣି ଜିଲ୍ଲାପାଳଙ୍କ ଜନଶୁଣାଣି ଦିନ ଅଭିଯୋଗ କରିଥିଲି, ବିଗତ ସରକାରଙ୍କ ସମୟରେ 2 ବର୍ଷ ଧରି ଟଙ୍କା ସାଙ୍କ୍ସନ୍ ହୋଇଥିଲେ ମଧ୍ୟ, ଟେଣ୍ଡର ପ୍ରକ୍ରିୟା ସରିଥିଲେ ମଧ୍ୟ ଜବରଦଖଲ ପାଇଁ ଆର୍ଆଇ ଅଫିସ ଯଶୁଆପୁର ଆର୍ଆଇ ଅଫିସ ହୋଇପାରୁନଥିଲା, ଯାହାଫଳରେ ଯଶୁଆପୁର ଆର୍ଆଇ ଅଫିସ ଅଣ୍ଡରରେ ଯେଉଁମାନେ ନିର୍ଭର କରୁଥିଲେ ଯଶୁଆପୁର ପଞ୍ଚାୟତ ଗ୍ରାମବାସୀ, ଯଶୁଆପୁର ପଞ୍ଚାୟତର ଜନସାଧାରଣ ହଇରାଣ ହରକତ ହେଉଥିଲେ। ବହୁ ଦିନ ଧରି ପଞ୍ଚାୟତ ଅଫିସରେ ଯଶୁଆପୁର ଆର୍ଆଇ ଅଫିସଟି ହେଉଥିଲା, ଯାହା ହେଉ ଆଜିଠାରୁ ସମ୍ଭବ ହେଲା, ଯଶୁଆପୁର ଆର୍ଆଇ ଅଫିସ ସୁବିଧା ସୁଯୋଗ ଜନସାଧାରଣ ପାଇବେ। 2019 ଆର୍ଆଇ ଅଫିସ ଥିଲା, ପୂର୍ବରୁ ଆର୍ଆଇ ଅଫିସ ଥିଲା, ଆର୍ଆଇ ଅଫିସ ସେଇଠି ଥିଲା, ପୁରୁଣା ଘର ଥିଲା ଆର୍ଆଇ ଅଫିସ, ଗତ ଫନିରେ ଭାଙ୍ଗିଗଲା ପରେ ସେଠି ଜବରଦଖଲ ଜଣେ କରିଥିଲେ, ଯାହା ବି ହେଉ ଆଜି ତାର ପୂର୍ଣ୍ଣଚ୍ଛେଦ ହୋଇଛି ଏବଂ ଏଭିକ୍ସନ୍ ହୋଇଛି, ପୁଣି ନୂତନ ଭାବରେ ଆର୍ଆଇ ଅଫିସଟି ଗଢ଼ି ତୋଳିବ।